ଦେଶ ଯେଉଁ ପ୍ରକାର ହିନ୍ଦୁମାନଙ୍କର ଅତ୍ୟାଚାର ହେଉଛି, ଗୋଟେ ସଭ୍ୟ ସମାଜରେ ମଣିଷ ହିସାବରେ ଆମେ ଗ୍ରହଣ କରିପାରିବାନି। ହିନ୍ଦୁ ମନ୍ଦିର ଭଙ୍ଗା ଯାଉଛି, ବୋଉ ବେଟିଙ୍କୁ ବଳତ୍କାର କରାଯାଉଛି, ଆଉ ଆଜି ସେଠି ଘଟିଲା, ଆଜି ଆମ ଓଡ଼ିଶା ସହିତ ଘଟିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ରୋହିଙ୍ଗା ବାଂଲାଦେଶ ଆମ ଓଡ଼ିଶା ଅନୁପ୍ରବେଶ କରି ଅଛନ୍ତି, ହେଲେ ସେମାନଙ୍କୁ ବାହାର କରିବ କିଏ? ଏ ଦାୟିତ୍ୱ ନେବ କିଏ? ତ ସରକାରଙ୍କୁ ଚେତାବନୀ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଓଡ଼ିଶା ମାଟିର ସନ୍ତାନ, ଆମେମାନେ ଦାୟିତ୍ୱ ନେବା ଆମ ଓଡ଼ିଶାର ସୁରକ୍ଷା ସହିତ ଆମ ହିନ୍ଦୁ ସମାଜର ସୁରକ୍ଷା ନେବା ପାଇଁ। ସେଥିପାଇଁ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା ଆମର ପ୍ରୟାସ। ଆଜି ତ କହିବି ଯେ ଆଜି ଜାଗୃତ ନ ହେବେ, ଆଜି ଆପଣମାନେ ଧନ ସମ୍ପତ୍ତି ରାଜନୀତି ଆଳରେ ଆପଣମାନେ ଜାତି ପ୍ରଥାରେ ବାଣ୍ଟି ହେଉଛନ୍ତି, ଏମିତି ସମୟ ଆସିବ ଆପଣଙ୍କୁ କେହି ରକ୍ଷା କରିପାରିବେନି। ଏହି ଜିହାଦୀମାନେ ଆପଣ ଘରେ ପଶି ଆପଣ ବୋଉ ବେଟି ବଳତ୍କାର କରିବେ। ଏବେ ସମୟ ଅଛି, ଜାଗି ଉଠନ୍ତୁ, ସମୟ ଆସିବନି ଆପଣଙ୍କ ବୋଉ ବେଟିକୁ ଆପଣଙ୍କ ଆଖି ସାମ୍ନାରେ ବଳତ୍କାର ହେବା ଦେଖିବା ପାଇଁ। ସେଥିପାଇଁ ଏତିକି କହିବି, ଆଜି ଆମେ ନୁହଁ, ଆମେ ଠିକା ନେଇନୁ କି ଆଜି ହଜାର ହଜାର ଭାଇମାନେ ଠିକା ନେଇନାହାନ୍ତି। ସବୁ ହିନ୍ଦୁମାନଙ୍କର କର୍ତ୍ତବ୍ୟ ନିଜ ଧର୍ମ ପାଇଁ ଛିଡ଼ା ହେବାର। ଏ ଭାରତ ମାଟି ହେଉଛି ଗୋଟିଏ ଦେଶ ଯେଉଁଠି ହିନ୍ଦୁମାନେ ପଳାୟନ କରିକି ଆସୁଛନ୍ତି। ଆଜି ଶେଖ୍ ହସିନା ଆଜି ଗୋଟେ ବାଂଲାଦେଶ ଗୋଟେ ମୁସଲିମ ମହିଳା ହେଲା ପରେ ମଧ୍ୟ ସିଏ ଆଜି ଦେଖୁଥିବେ କି ଭାରତ ଆସୁଛି ନିଜ ସୁରକ୍ଷା ଦେବା ପାଇଁ ଦେଶରେ 56 ଇସଲାମିକ କଣ୍ଟ୍ରି ରହିଲା ପରେ। ସେଥିପାଇଁ ହିନ୍ଦୁମାନେ ଏବେ ବି ସମୟ ଅଛି, ସଚେତନ ହୁଅ ଆଉ ଜାଗୃତ ରୁହ, ନିଜ ସମାଜର ଦାୟିତ୍ୱ ନିଜେ ନିଅ। ଜୟ ଜଗନ୍ନାଥ।